ଆଉ ଗୋଟିଏ ଦିନ ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ, ଯାହାକୁ ନେଇ କଟକର ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ ଚାଲିଛି ପ୍ରସ୍ତୁତି। ଏହାର ପ୍ରବେଶ ଫାଟକଠାରୁ ଆରମ୍ଭ କରି ବଗିଚା ଘର ଆଦିକୁ ସୁସଜ୍ଜିତ କରାଯାଇଛି। ତେବେ ପ୍ରତି ବର୍ଷ ଏଠାରେ ପର୍ଯ୍ୟଟକମାନେ ନେତାଜୀଙ୍କ ସମ୍ପର୍କିତ ଅନେକ ନୂଆ ନୂଆ ଜିନିଷ ଦେଖିବାକୁ ପାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ନେତାଜୀଙ୍କ ଝିଅ ଅନିତା ବୋଷଙ୍କ ସହ ଥିବା 6ଟି ଫଟୋକୁ ଶେଖ୍ ବଜାରର ବିଶ୍ୱଜିତ ସୁର ନାମକ ବ୍ୟକ୍ତି ଜନ୍ମସ୍ଥାନ ସଂଗ୍ରହାଳୟକୁ ପ୍ରଦାନ କରିଛନ୍ତି। ଏହାଛଡ଼ା ନେତାଜୀଙ୍କ ଜୀବନ ଉପରେ ଲିଖିତ ଏକ ପୁସ୍ତକକୁ ମଧ୍ୟ ଜୟନ୍ତୀରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କରୋନା ପାଇଁ ଦୀର୍ଘଦିନରୁ ବନ୍ଦ ହୋଇ ପଡ଼ିଥିବା ସଂଗ୍ରହାଳୟକୁ ଆଜିଠାରୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। ମାର୍ଚ୍ଚ 15 ତାରିଖରୁ ଏଇଟା ବନ୍ଦ ରହିଥିଲା କୋଭିଡ୍ କଟକଣା ଲାଗି। ଆଜି ନେତାଜୀ ସଂଗ୍ରହାଳୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖୋଲିଛି, ଆଉ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଏହାର କାର୍ଯ୍ୟ କରିବ। ଯେଉଁ ଟାଇମ୍ରେ ଖୋଲିବା କଥା 10ଟାରୁ 4:30 ପର୍ଯ୍ୟନ୍ତ ଖୋଲା ରହିବ, ଆଉ ମଝିରେ ଅଧଘଣ୍ଟା ରହିଛି, 1:30ରୁ 2 ଲଞ୍ଚ ବ୍ରେକ୍ ରହିଛି। ତା ସହିତ ଦର୍ଶକମାନେ ଆସି ବୁଲିକି ଦେଖିପାରିବେ, ଗ୍ୟାଲେରୀ ବି ଦେଖିପାରିବେ। ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଏହି ଜୟନ୍ତୀକୁ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥର ଜୟନ୍ତୀ କୋଭିଡ୍ ଗାଇଡ୍ଲାଇନ୍କୁ ମାନି ପାଳନ କରିବା ପାଇଁ ଯୋଜନା କରାଯାଉଛି। ସଂଗ୍ରହାଳୟ ଆଜିଠାରୁ ଖୋଲିଥିବାରୁ ଏଣିକି ପର୍ଯ୍ୟଟକମାନେ ସେଠାକୁ ଯାଇପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଅପରପଟେ ନେତାଜୀ ଜୟନ୍ତୀ ଅବସରରେ ଆଜିଠାରୁ ଓଡ଼ିଶା ଲଲିତ କଳା ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି 3-ଦିନିଆ ଚିତ୍ରାଙ୍କନ ଶିବିର। ଏଥିରେ ରାଜ୍ୟର 15 ଜଣ ନାମୀଦାମୀ ଚିତ୍ରଶିଳ୍ପୀମାନେ ଭାଗ ନେଇ ନେତାଜୀଙ୍କ ଜୀବନୀ ଉପରେ ଆଙ୍କିଛନ୍ତି ଭଳିକି ଭଳି ଚିତ୍ର। ସେ ସବୁ ଚିତ୍ର ଆସନ୍ତା 23 ତାରିଖ ଦିନ ପ୍ରଦର୍ଶିତ ହେବ। ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆମେ ଚିତ୍ରଶିଳ୍ପୀମାନଙ୍କୁ ଏଠି ଡକେଇଥାଉ, ସେମାନେ ନେତାଜୀଙ୍କର ବିଷୟବସ୍ତୁ ଉପରେ ସେମାନେ ଚିତ୍ର ଆଙ୍କନ୍ତି। ତାଙ୍କର ଜୀବନୀ, ତାଙ୍କର ବୀରତ୍ୱର କାହାଣୀ, ତାଙ୍କର ଏଚିଭମେଣ୍ଟ ଯାହା ଯାହା ସବୁ ଥିଲା ତାଙ୍କର ଲାଇଫରେ, ଯେ ତାକୁ ନେଇକରି ଆମେ ଏଇ ଚିତ୍ର ସବୁ ଆଙ୍କିବେ, କାନଭାସରେ ରୂପ ଦେବେ ବିଭିନ୍ନ ଚିତ୍ରଶିଳ୍ପୀମାନେ, ଏବଂ 3 ଦିନ ଧରି ଏଇଟା ଚାଲିବ। 22 ତାରିଖ ଦିନ ସେମାନଙ୍କୁ କମ୍ପଲସରି ସାରିବାକୁ ପଡ଼ିବ, ଏବଂ 23 ତାରିଖ ଦିନ ସକାଳେ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ ମଧ୍ୟରେ ସେଗୁଡ଼ାକ ଡିସପ୍ଲେ ହେବ ଲୋକମାନଙ୍କର ପ୍ରଦର୍ଶନ ପାଇଁ। ଆଜି ବହୁତ ଖୁସିର କଥା ଯେ ମ୍ୟୁଜିୟମ୍ ଖୋଲିଛି। ନେତାଜୀଙ୍କର ସମସ୍ତ ଆସବାବପତ୍ରଠୁ ଆରମ୍ଭ କରି ଫଟୋଚିତ୍ରଠୁ ଆରମ୍ଭ କରି ଯାହା କିଛି ଅଛି ତାକୁ ଦେଖିବା ପାଇଁ ସୁଯୋଗ ପାଇବେ ଆମର ଦର୍ଶକମାନେ, ଏବଂ ଏଇ କୋଭିଡ୍ କଟକଣା ମଧ୍ୟରେ ହିଁ ଏ ସବୁକିଛି କରାଯିବ। ଏଥର ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀକୁ ସମଗ୍ର ଦେଶରେ ବ୍ୟାପକ ଆକାରରେ ପାଳନ କରିବାକୁ ଯୋଜନା କରାଯାଇଥିବା ବେଳେ ତାଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ଆଗେଇ ଚାଲିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।